କାର୍ଯ୍ୟକ୍ରମକୁ ଆସିବେ, ତାଙ୍କର ଅନୁଭୂତି କେବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର। ଶ୍ରୀମତୀ ଗୀତାରାଣୀ ପାତ୍ର। କୋଉଠୁ ମା ଆସିଛନ୍ତି? ଯାଜପୁର। ହଉ, ଅନୁଭୂତି ତ କହିବେ ନିଶ୍ଚିତ। ଆପଣଙ୍କ ଆଗରୁ ସିଏ ଠିଆ ହେଇଥିଲେ, ଆପଣ ତାକୁ ପେଲିକି ପଳେଇ ଆସିଲେ ଆଗକୁ ନା? ହଉ ମା, ସମସ୍ତେ କହିବେ, ସେଇଥିପାଇଁ ସମସ୍ତଙ୍କୁ ଆପଣ ନ କହିଲେ କେମିତି ହବ? ହଉ କୁହନ୍ତୁ, ଯଦି ଆଗ ଆସୁଛନ୍ତି ଅନୁଭୂତିଟି କ'ଣ ଅଛି କୁହନ୍ତୁ। ମୋର ଅନୁଭୂତି ମାନେ ମୁଁ ସବୁବେଳେ ଠାକୁରଙ୍କ ଉପରେ ସବୁକିଛି ଛାଡ଼ିଦିଏ। ତାପରେ ସବୁ କିନ୍ତୁ ଠାକୁର ପ୍ରତି ମୁହୂର୍ତ୍ତରେ ମୋତେ କଷ୍ଟ ଦେଇ ଚାଲିଛନ୍ତି। ଜୀବନରେ ବହୁତ କଷ୍ଟ, ବହୁତ ବିପଦ ସହିଛି, ତଥାପି ଠାକୁର ତାଙ୍କୁ ବିପଦରୁ ସବୁବେଳେ ରକ୍ଷା କରନ୍ତି। ସେଇ ଯୋଉ ଗୋଟିଏ ଦିନ ମା କୁହନ୍ତୁ, ଅନେକ ଦୁଃଖ ସହିଛନ୍ତି, ଅନେକ କଷ୍ଟ ସହିଛନ୍ତି, ଗୋଟିଏ କଥା ଗୋଟିଏ ଦିନରେ କହିଲେ। ଆଜ୍ଞା। ଅନେକ ଦୁଃଖ ସହିଛନ୍ତି, ଅନେକ କଷ୍ଟ ସହିଛନ୍ତି, ଗୋଟିଏ କଥା ଗୋଟିଏ ଦିନରେ କହିଲେ। ଆଜ୍ଞା। ନାଇଁ ନାଇଁ, ଥରେ ବହୁତ ଜୋରେ ବର୍ଷା ପବନ ହେଉଥାଏ, ସେଠୁ ଘରେ ଥାଏ, ମନ ହେଲା ମୁଁ କହିଲି ଆଉ ଟିକେ ସମସ୍ତେ ଯାଉଛନ୍ତି, ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। ସେଠୁ ତାପରେ ସେଠୁ କିଛି ଦିନ ପଳେଇଲା, ଆଉ ଠାକୁରଙ୍କ ଡୋରି ଲାଗିଲାନି। ତାପରେ ଦିନେ ହଠାତ୍ ରାତିରେ ଏମିତି ଗୋଟେ ମନ ହେଇଛି, ସେଇ ରାତିରୁ ସବୁ ସଜଡ଼ା ସଜଡ଼ି କରି ମୁଁ କହିଲି ନା, ମୁଁ କାଲି ଯାହା ବି ହଉ ବହୁତ ଦିନ ପରେ ଠାକୁରଙ୍କର ଜମା ଡୋରି ଲାଗୁନି, ଦେଖିବି ଆଜି। ସେଠୁ ଆସିଛି, ଠିକ୍ କଟକ ପାଖରେ ଜୋରେ ବର୍ଷା, ଆଉ ଆସି ହେଲାନି। ସେଠୁ ଠିଆ ହେଇଥିଲୁ, ମୁଁ କହିଲି ମୁଁ କେତେବେଳେ ପୁରୀରେ ପହଞ୍ଚିବି, ଠାକୁରଙ୍କୁ ଦର୍ଶନ କରିବି। ସେଠୁ ହଉ ହଉ ପୁରା କଟକରେ 1 ବାଜିଗଲା। ତାପରେ ଆସିକି ପହଞ୍ଚିଲା ବେଳକୁ ପୁରୀରେ 3:30, 3:30 ବେଳେ ଠାକୁରଙ୍କର ଦର୍ଶନ ପାଇଁ ବହୁତ ଶୀଘ୍ର ଆସିକିରି ତାପରେ ଯାହା ହଉ ଠାକୁରଙ୍କର ସେଇ ଯେଉଁ ମୁଁ ଟିକେ ରହିଲି, ସେତେବେଳକୁ ପ୍ରବଳ ଭିଡ଼ ହେଉଥାଏ। ମୁଁ ଖାଲି ସେତିକି ଜଗନ୍ନାଥ ପ୍ରଭୁ, ମୁଁ ସବୁବେଳେ ସକାଳୁ ଆସେ, କିନ୍ତୁ ଏଇ ଅଟାଇମ୍ରେ ଆସିଛି, ଆପଣ ଖାଲି ଟିକେ ଟାଣି ଆଣିଛନ୍ତି, ଟିକେ ଦର୍ଶନ କରିବେ। ତାପରେ ଏତେ ଭଲ ଦର୍ଶନ ହେଲା, ସେଇ ଭିଡ଼ରେ ଗୋଟେ ସାଇଡ଼୍ରେ ଠିଆ ହେଇକି ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲି। ତାପରେ କହିଲି ପ୍ରଭୁ, ତାପରେ ଏତିକି କରୁଣା କରିଥାନ୍ତୁ, ଟିକେ ବହୁତ ଦିନ ପରେ ଆଣିଛନ୍ତି, ଆଉ ଥରେ ଟିକେ ଦର୍ଶନ ଦେବି। ପୁଣି ଆଉ ଥରେ ଟିକେ ଦର୍ଶନ ଟିକେ ମଝିରେ ଯାଇକି ଆଉ ଟିକେ କଲି। ମୋ ଇଏ ମନ କେତେ ବର୍ଷ ତଳର ଘଟଣା ଇଏ? ଇଏ ବର୍ଷକ ତଳର, ଆର ବର୍ଷ ଡିସେମ୍ବର ମାସରେ ଆସି। ସେଇ ଦର୍ଶନ ନ ପାଇଲେ ମନ କଷ୍ଟ ହବ, ଦର୍ଶନ ପାଇଗଲେ ମଧ୍ୟ ମନ ଆନନ୍ଦିତ ହବ। ଆନନ୍ଦିତ ହେଲା, ତଥାପି ମନ ହେଲାନି, ଆଉ ଥରେ ଯାଇକି ଟିକେ ଦର୍ଶନ କଲି। ତାପରେ 4ଟା ହେଇଗଲା। ତାପରେ ମୁଁ କହିଲି ଯାଉଛି ଟିକେ ପ୍ରସାଦ, ଠାକୁରଙ୍କର ମହାପ୍ରସାଦ ବାହାରିଥାଏ, ମହାପ୍ରସାଦ ବାହାରିକି ସେଠି ସବୁବେଳେ ଟିକେ ତରତର ଥାଏ, କିନ୍ତୁ ମୁଁ କହିଲି ନା ତ ଟାଇମ୍ ହେଲାଣି, ଯାଉଛି ଏଠି ବସି ସବୁ ଅଧଘଣ୍ଟେ ଘଣ୍ଟେ ବସିଲି। ବସିକି ପ୍ରଭୁଙ୍କୁ ସବୁବେଳେ ମୁଁ କହିଲି ପ୍ରଭୁ ଏତେ ବଡ଼ ସଂସାର, କେତେ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ମୋତେ ଟିକେ ଏଇଠି କେଉଁଠି ଟିକେ ଜାଗା ଦେଲେ ମୁଁ ସବୁ ଜୀବନରେ ସବୁ କିଛି ଛାଡ଼ିକି ତମରି ଚରଣରେ ଶରଣ ପଶିକି ରହନ୍ତି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଲଗା। ତାପରେ ମୋର ବି କର୍ମଫଳ ମୁଁ ଯାହା ଭୋଗିବାକୁ ଅଛି ସେଇଠି, କିନ୍ତୁ ବହୁତ ଜୀବନରେ ଏତେ ପ୍ରତିଘାତ ପ୍ରତିଘାତ ସହି ସହି ତଥାପି ମୋତେ ସାହସ ଶକ୍ତି ଠାକୁର ଦେଇଛନ୍ତି। ଆଗକୁ କ'ଣ ଭାଗ୍ୟରେ ଅଛି ଜାଣିନି, ମୋତେ 65 ବର୍ଷ ହେଲାଣି। ଧୈର୍ଯ୍ୟ ଶକ୍ତି ସାହସ ଦେଇଛନ୍ତି, ଆଗ କେହି ଦେଖିନାହାନ୍ତି, କେବଳ ସେଇ ଦେଖିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ମା? ଜୟ ଜଗନ୍ନାଥ ଟିଭି ସକାଳ ଭଜନ ଦେଖେ ନମିତା ଅଗ୍ରୱାଲଙ୍କର, କିନ୍ତୁ ମଝିରେ ଟିକେ ଭକ୍ତଙ୍କ ଅନୁଭୂତି ଭକ୍ତଙ୍କ ଅନୁଭୂତି ପ୍ରତ୍ୟେକ ଥର ଦେଖେ ଯେତେବେଳେ ଟାଇମ୍ ଚାରି କିନ୍ତୁ ଆଗ ନମିତା ଅଗ୍ରୱାଲଙ୍କର ଗୀତ ଟିକେ ଶୁଣିବେ। ଶୁଣିବେ। ମୁଁ ଭଜନ ମୋର 4ଟା ଖାତା ଅଛି, ପୁରା ଜଗନ୍ନାଥଙ୍କ ନମିତା ଅଗ୍ରୱାଲ ଗାଉଥିବେ, ମୁଁ ଇଆଡ଼େ ଲେଖୁଥିବି। ମୋର ସବୁ ଗୀତ ଲେଖି ଦେଇଛନ୍ତି? ବହୁତ ଗୀତ ଆଚ୍ଛା, ସିଏ ଏତେ ଗୀତ ଗାଉଛନ୍ତି, ଆପଣ ଗୋଟେ ଗୀତ ଗାଇଲେ? ଗାଇବି। ତାଙ୍କରି ଗୀତ, ନମିତା ଅଗ୍ରୱାଲଙ୍କ ଗୀତ ଗୋଟେ ଗାଇଲେ। ଟିକେ ଭାବିବାକୁ ପଡ଼ିବ। ଆରଥରକ ଆସିବେ ନେଇକି। ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଆପଣଙ୍କୁ ଶ୍ରଦ୍ଧା ଅଛି, ଗୀତ ଲେଖୁଛନ୍ତି, ସେଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି ମା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ। ଆସନ୍ତୁ ମା।